ସମ୍ମାନନୀୟ ମୁଖ୍ୟ ଅତିଥି ବୃନ୍ଦ, ପ୍ରଧାନାଚାର୍ଯ୍ୟ, ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ସଭାରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଥିଲା। ହେଲେ 1950 ମସିହା ଜାନୁଆରୀ 26 ତାରିଖକୁ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ। ସାଧାରଣତନ୍ତ୍ର ଦିବସ ହେଉଛି ଏକ ଜାତୀୟ ପର୍ବ। ଆମେ ଦେଶବାସୀ ଜାତୀୟ ପର୍ବ ପାଳନ କଲେ ଆମ ଦେଶବାସୀଙ୍କ ମନରେ ସ୍ନେହ, ବନ୍ଧୁତ୍ୱ ଓ ଏକତା ପ୍ରଣାଳୀ ଯୋଗାଇଥାଏ। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବର୍ତ୍ତମାନ ମୁଁ